ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ସାରା ଓଡ଼ିଶାର 30ଟି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କୁ ଏଠି ଆସିଛି କ'ଣ ନା, ଟଙ୍କା ଛପା କାରଖାନାରେ ଆପଣମାନେ ନିଯୁକ୍ତି ନେଇପାରିବେ। ତ କ'ଣ ସାର ପଦବୀ ଅଛି, କେଉଁମାନେ ଆବେଦନ କରିପାରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟାକି ଦେଖିପାରୁଥିବେ, ବ୍ୟାଙ୍କ ନୋଟ୍ ପ୍ରେସ୍ ଦିୱାସ ତରଫରୁ ଆସୁଛି। ତ ଏଥିରେ ବହୁତ ସାରା କ୍ୟାଟେଗୋରି ୱାଇଜ୍ ଅଛି, ଅଲଗା ଅଲଗା କ୍ୟାଟେଗୋରି ଅଲଗା ଅଲଗା ପୋଷ୍ଟ ଅଛି, ଯେଉଁଟାକି ପ୍ରଥମେ ଆମେ ଦେଖିନେବା। ସୁପରଭାଇଜର୍ ଆଣ୍ଡ ପ୍ରିଣ୍ଟିଂ ଆଣ୍ଡ ପ୍ଲାଟ୍ ମାର୍କିଂ ଯେଉଁ ଅଛନ୍ତି, ସେଥିରେ ଆପଣଙ୍କୁ ପେ ସ୍କେଲ୍ ଆରମ୍ଭ ହେଉଛି 26,000ରୁ ଲକ୍ଷେ ପର୍ଯ୍ୟନ୍ତ ରହିଛି ପେ ସ୍କେଲ୍ ଆରମ୍ଭ। ଆପଣଙ୍କୁ ଏଜ୍ ଲିମିଟ୍ ଅଛି, ଯେଉଁଟାକି 18ରୁ 30 ବର୍ଷ ବୟସ ଭିତରେ ଏଜ୍ ଲିମିଟ୍। ଏଠି ସର୍ବମୋଟ ଆପଣଙ୍କୁ 14ଟି ପୋଷ୍ଟ ଅଛି, ଅନ୍ରିଜର୍ଭର 6ଟି, ଇଡବ୍ଲ୍ୟୁଏସ୍ର ଗୋଟିଏ, ଏସ୍ସିରେ 2ଟି, ଏସ୍ଟିରେ ଗୋଟିଏ, ଓବିସିରେ 4ଟି, ଏମିତି ଟୋଟାଲି 14ଟି ପୋଷ୍ଟ। ତାପରେ ଯେଉଁଟାକି ରହିଲା ଆପଣଙ୍କର ସୁପରଭାଇଜର୍ ଏୟାର କଣ୍ଡିସନରେ, ତ ସେଠି ମଧ୍ୟ ଆପଣ ପେ ସ୍କେଲ୍ ସେମ୍ ଅଛି, 26,000 ଆରମ୍ଭ ହୋଇ 1 ଲକ୍ଷ, ଏଜ୍ ଲିମିଟ୍ ମଧ୍ୟ ସେମ୍ ଅଛି, କିନ୍ତୁ ଏଥିରେ ଆପଣଙ୍କ ପୋଷ୍ଟ ଅଛି ଟୋଟାଲି 2ଟି, ଅନ୍ରିଜର୍ଭରେ ଗୋଟିଏ, ଆପଣଙ୍କର ଓବିସିରେ ଗୋଟିଏ। ତାପରେ ଯେଉଁଟାକି ଆପଣ ସୁପରଭାଇଜର୍ ଇଙ୍କ୍ ଫ୍ୟାକ୍ଟ୍ରିରେ, ସେଠି ମଧ୍ୟ ଆପଣଙ୍କୁ 4ଟି ସର୍ବମୋଟ ପୋଷ୍ଟ, ଯେଉଁଟାକି ତା ଡାଇରେକ୍ଟ ସବୁ, ଯେଉଁଟାକି ଅନ୍ରିଜର୍ଭରେ ରହିଲେ ଜେନେରାଲ୍ ବର୍ଗରେ, ସେମାନଙ୍କ ପାଇଁ ଟୋଟାଲି 4ଟି ଅଛି। ତାପରେ ଯେଉଁଟାକି ରହିଲା ଆପଣଙ୍କ ଜୁନିୟର୍ ଟେକ୍ନିସିଆନ୍ ଇଙ୍କ୍ ଫ୍ୟାକ୍ଟ୍ରିରେ, ସେଠି ଆପଣ 7,750 ଟଙ୍କାରୁ ଆରମ୍ଭ ହୋଇ ସାଲେରି 1,940 ଟଙ୍କା ପର୍ଯ୍ୟନ୍ତ ଯାଇପାରିବ। ଏଠି ଆପଣ 18ରୁ 25 ବର୍ଷ ରହିଛି ଏଜ୍ ଲିମିଟ୍, ଯେଉଁଥିରେ କି 30ଟି ପୋଷ୍ଟ ଅଛି। ଏଠି ଆପଣଙ୍କୁ ଅନ୍ରିଜର୍ଭରେ 14ଟି, ଇଡବ୍ଲ୍ୟୁଏସ୍ର 3ଟି, ଏସ୍ଟିରେ 3ଟି, ଏସ୍ଟିରେ 2ଟି, ତ ଏମିତି ସର୍ବମୋଟ ଅଛି। ଆପଣ ଅଧିକ ମଧ୍ୟ ଆହୁରି ଚାହିଁଲେ ଯଦି ଦେଖିପାରୁଥିବେ ଭଳିଆ ସ୍କିନ୍ରେ, ତ ଏହିସବୁ ପୋଷ୍ଟ ଅଛି। ତାପରେ ଏହାର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆପଣ ଦେଖିପାରୁଥିବେ, ଓପନିଂ ଅଫ୍ ୱେବସାଇଟ୍ ଲିଙ୍କ୍, ଅନଲାଇନ୍ ରେଜିଷ୍ଟ୍ରେସନ୍, ପେମେଣ୍ଟ ଫି। ଆପଣ ଅନଲାଇନ୍ରେ ରେଜିଷ୍ଟର କରିପାରିବେ, ଆଉ ପଇସା ପେମେଣ୍ଟ କରିବାର ତାରିଖ ଯେଉଁଟା ରହିଛି 3/7/2019 ଆରମ୍ଭ କରିକି 2/8/2019 ତାରିଖ ପର୍ଯ୍ୟନ୍ତ ରହୁଛି। ଏହାର କ୍ଲୋଜିଂ ଡେଟ୍, ଆପଣଙ୍କର ଆଉ ଆବେଦନ ଶେଷ ତାରିଖ ହୋଇଛି 2/8/2019, ମାନେ ଅଗଷ୍ଟ 2 ତାରିଖରେ ଅଛି। ତାପରେ ଯେଉଁଟାକି ଆପଣ ଟେଣ୍ଟେଟିଭ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ଆପଣ ଅନଲାଇନ୍ ଏକ୍ଜାମିନେସନ୍ ଅଗଷ୍ଟ ମାସ ନହେଲେ ସେପ୍ଟେମ୍ବର, ଏଇ 2 ମାସ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ହୋଇପାରିବ। ତାପରେ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପଣ ଆବେଦନ କରିପାରିବେ ନା, ଦେଖିପାରୁଥିବେ ଯେଉଁ ପ୍ରଥମେ ଥିଲା ଆମର ସୁପରଭାଇଜର୍ ପ୍ରିଣ୍ଟିଂ ଆଣ୍ଡ ପ୍ଲାଣ୍ଟ ମେକିଂରେ, ସେଠି ଆପଣଙ୍କୁ କ'ଣ ମାଗିଛି ନା, ଫାର୍ଷ୍ଟ କ୍ଲାସ୍ ଇନ୍ ଡିପ୍ଲୋମା ଇନ୍ ପ୍ରିଣ୍ଟିଂ ଟେକ୍ନୋଲୋଜି। ଆପଣ ଡିପ୍ଲୋମା କରିଥିବେ କେଉଁଠି ନା, ପ୍ରିଣ୍ଟିଂ ଟେକ୍ନୋଲୋଜି ଡିପ୍ଲୋମା ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଥିବେ, ତା ସହ ନହେଲେ ବିଟେକ୍ ନହେଲେ ବି ଯେଉଁଟାକି ଆମେ ପ୍ରିଣ୍ଟିଂ ଟେକ୍ନୋଲୋଜି କରିଥିବେ, ସେଥିରେ ସେଇମାନେ ଆବେଦନ କରିପାରିବେ। ତାପରେ ଯେଉଁଟାକି ସୁପରଭାଇଜର୍ ଏୟାର କଣ୍ଡିସନର୍, ସେଠି ମଧ୍ୟ ଆପଣ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ଇନ୍ ଏୟାର କଣ୍ଡିସନର୍ ବା ରେଫ୍ରିଜରେଟର୍ ଆପଣ ଇଞ୍ଜିନିୟରିଂ କରିଥିବେ, ତେବେ ସେଥିରେ ସେମାନେ ଆବେଦନ କରିପାରିବେ। ଆଉ ତାପରେ ଯେଉଁଟାକି ସୁପରଭାଇଜର୍ ଇଙ୍କ୍ ଫ୍ୟାକ୍ଟ୍ରି, ସେଠି ମଧ୍ୟ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ଇନ୍ ଡାଇଷ୍ଟଫ୍ ଟେକ୍ନୋଲୋଜି ଆଣ୍ଡ ପେନ୍ ଟେକ୍ନୋଲୋଜି, ସର୍ଫେସ୍ କଣ୍ଟେଣ୍ଟ ଟେକ୍ନୋଲୋଜି, ତ ଏହିସବୁ ଯେଉଁମାନେ କରିଥିବେ ସେଇମାନେ ଏଥିରେ ଆପଣ ଆବେଦନ ସମସ୍ତେ କରିପାରିବେ। ଆଉ ତାପରେ ଯେଉଁଟାକି ରହିଲା ଜୁନିୟର୍ ଟେକ୍ନିସିଆନ୍ ଇଙ୍କ୍ ଫ୍ୟାକ୍ଟ୍ରିରେ, ସେଥିରେ ଆପଣ ମାଗିଛି କ'ଣ, ଫୁଲ୍ ଟାଇମ୍ ITI ସାର୍ଟିଫିକେଟ୍ ଯେଉଁମାନେ ଥିବ ସେମାନଙ୍କର, ତା ସହିତ ପେନ୍ ଟେକ୍ନୋଲୋଜି ଯେଉଁମାନେ କରିଥିବେ ସେମାନେ ମଧ୍ୟ ନିଯୁକ୍ତି ନେଇପାରିବେ। ତ ଏଥିରେ ରହିଲା, ତା ସହିତ ମଧ୍ୟ ଆହୁରି କ'ଣ ଅଛି ଆମେ ସବୁ ଡିଟେଲ୍ସ ପୁରା ଦେଖିନେବା। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖିବାର ଥିବେ, ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଅଫିସିଆଲ୍ ଲିଙ୍କ୍, ଏମିତିକି ଏଇ ଯେଉଁ PDF ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଯାଇକି ସେଠି ମଧ୍ୟ ଚେକ୍ କରି ପୁରା ଡିଟେଲ୍ସ ପାଇପାରିବେ। ତ ଏଜ୍ ଲିମିଟ୍ ଯେହେତୁ ଏଇଟା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, କିନ୍ତୁ ଏଜ୍ ରିଲାକ୍ସନ୍ ବି ରହିଛି, ଯେଉଁମାନେ ଆପଣଙ୍କୁ ମ୍ୟାକ୍ସିମମ୍ ଯେଉଁଟାକି SC/ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ଅଛି, OBC ପାଇଁ 3 ବର୍ଷ ମଧ୍ୟ ଏଜ୍ ରିଲାକ୍ସନ୍ ମଧ୍ୟ ଅଛି। ତା ସହିତ ଏକ୍ଜାମିନେସନ୍ ଫି ମଧ୍ୟ ଏଠି ଲାଗୁଛି, ଆପଣ କୌଣସି ଫ୍ରି ନାହିଁ, ତ ଯେତେ 400 ଟଙ୍କା ଏକ୍ଜାମିନେସନ୍ ଫ୍ରି ଲାଗୁଛି। ତା ସହିତ ଯେଉଁମାନେ ହେଲେ SC/ST PDOL ପାଇଁ, ଏଠି ମଧ୍ୟ ଆପଣ କୌଣସି ପଇସା ଲାଗିବ ନାହିଁ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଏକ୍ଜାମ୍ ଟାଇପ୍ କୋଶ୍ଚିନ୍ ଆସିବ, ତାର ଯେଉଁ କେତେ ମାର୍କରେ କେତେ କେଉଁ କୋଶ୍ଚିନ୍, ସେସବୁ ଉପରେ ଡିଟେଲ୍ସ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତାପରେ କଥା ହେଲା, ଆପଣ ଆବେଦନ କିପରି କରିବେ ନା, ଆବେଦନ କରିବେ ଯେଉଁ ୱେବସାଇଟ୍ କହିଲେ, ସେ ୱେବସାଇଟ୍କୁ ଯାଇ ଭିଜିଟ୍ କରିକି ଆପଣ ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି, ଆପ୍ଲିକେସନ୍ କରିବେ, ପେମେଣ୍ଟ ଫ୍ରି କରିବେ, ତାପରେ ଡକୁମେଣ୍ଟ ସ୍କାନ୍ ହୋଇଥିବା ଡକୁମେଣ୍ଟ ସବୁ ମଧ୍ୟ ଅପଲୋଡ଼୍ କରିବେ, କ'ଣ କ'ଣ ନା ଫଟୋଗ୍ରାଫ୍, ସିଗ୍ନେଚର୍, ତାପରେ ଏମିତି ସବୁ ଆପଣ ସବୁ ଡିଟେଲ୍ସ ମଧ୍ୟ ଦେଇଛି, ଏସବୁ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ମଧ୍ୟ ପୁରା PDF ପୁରା ଡିଟେଲ୍ସ ଲେଖିଦେଇଛି, କେଉଁ ଭଳିଆ ଦେଖନ୍ତୁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କେଉଁ ଭଳିଆ ଆପଣ କରିବେ, ୱେବସାଇଟ୍କୁ ଯିବେ, କ'ଣ କେମିତି କରିବେ, ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି। ଅଧିକ ଜାଣିବା ପାଇଁ ଯଦି ଆପଣ ଇଚ୍ଛୁକ, ତେବେ ନିଶ୍ଚିତ ଆପଣ ଏହାକୁ ପଢ଼ିପାରିବେ। ଆଉ ଲାଷ୍ଟରେ ସର୍ବପ୍ରଥମେ ଆପଣ ଦେଇଦେଇଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ତ ଏହି ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍ ଯାହାକୁ ଆପଣ ଡାଉନଲୋଡ଼୍ କରି ଯାହା ଯାହା ଦେଇଛି ଫିଲ୍ଅପ୍ କରିକି ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆବେଦନ କରିବାକୁ ପଡ଼ିବ।
ବାସ୍ ଏଇଥିଲା କିଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଯଦି ଆପଣ ଇଚ୍ଛୁକ ସମସ୍ତେ ନିହାତି ଆବେଦନ କରିପାରିବେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲ୍ ଇଣ୍ଡିଆ ପରମିଟ୍ରୁ ଆସୁଛି, ଏମିତି ନୁହେଁ ଖାଲି ଓଡ଼ିଶା ପାଇଁ, ଅଲ୍ ଇଣ୍ଡିଆର ଲୋକମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।